ଜୟ ଜଗନ୍ନାଥ। ଗୋଟେ ଛୋଟ କାହାଣୀ ଆଜି ଆଣିଛି। ଜଣେ ରାଜା ଥିଲେ। ସେ ଅଳ୍ପ ବୟସରେ ରାଜଗାଦିରେ ବସିଲେ। ସବୁବେଳେ ତାଙ୍କର ଭୋଗବିଳାସରେ ମନ। ବାହାର ଶତ୍ରୁମାନେ ତାଙ୍କର ରାଜ୍ୟକୁ ଆକ୍ରମଣ କରି ନିଜ ରାଜ୍ୟରେ ମିଶାଇ ଦେଲେ। ବହୁତ ବର୍ଷ ଆନନ୍ଦରେ ବିତାଇଥିବାରୁ ରାଜା ଖୁବ୍ ଅନୁତପ୍ତ ହେଲେ। ସେ କଥାକୁ ଭାବି ରାଜା ସବୁବେଳେ ଉଦାସ ରହିଲେ। ଦିନେ ଜଣେ ସାଧୁ ରାଜାଙ୍କୁ ଭେଟିବାକୁ ଆସିଲେ। ରାଜା କାନ୍ଦି ପକାଇ ସାଧୁଙ୍କୁ କହିଲେ, "ସମୟ ନଷ୍ଟ କରିଥିବାରୁ ତାର ଫଳ ମୁଁ ଆଜି ଭୋଗୁଛି ଓ ମୋ ରାଜ୍ୟବାସୀମାନେ ମଧ୍ୟ ଭୋଗୁଛନ୍ତି। ଏହି ଦୁଃଖ ମୁଁ ଭୁଲି ପାରୁନାହିଁ। କ'ଣ କରିବି ସାଧୁ?" ସାଧୁ କହିଲେ, "ବହୁତ ସମୟ ନଷ୍ଟ କରିଦେଇଛ, କିନ୍ତୁ ଏବେ ଅତୀତର ଭୁଲକୁ ଭାବି ଆଉ ସମୟ ନଷ୍ଟ କର ନାହିଁ। ଅତୀତରେ ବୁଡ଼ି ନ ରହି ନିଜକୁ ସୁଧାରିବାର ବାଟ ଖୋଜ।" ତେଣୁ ସାଙ୍ଗମାନେ, ଆଉ ଅଧିକ ସମୟ ନଷ୍ଟ ନ କରି ସଠିକ୍ ମାର୍ଗରେ ଆଗକୁ ଆଗେଇ ଚାଲ।